ନିର୍ବାଚନ ତାରିଖ ଆସନ୍ତା ଚଳିତ ମାସ ତେଇଶ ତାରିଖରେ ଅଛି ନିର୍ବାଚନ ପରନ୍ତୁ ଆଜି ସମସ୍ୟା ହେଉଛି ନିର୍ବାଚନ ତାରିଖ ଏଠି ଘୋଷଣା କରିବେ କରିବେ କରି ସରକାର ବହୁ ବିଳମ୍ବରେ ଏ ଯେଉଁ କୋପରେଟିଭ୍ ୟୁନିଅନ୍ର ନିର୍ବାଚନକୁ ଘୋଷଣା କଲେ ଏବଂ ତା ଦେହରେ ଚଞ୍ଚକତା କରି କିଛି ଲୋକଙ୍କର ସଦସ୍ୟ ପଦକୁ ଆଗେ ପ୍ରଥମ ରଦ୍ଦ କଲେ ଏବଂ କାହାକୁ କାହାକୁ ନୂଆ ସଦସ୍ୟ ନେବାରେ ଥିଲା ତାହାକୁ ମାନେ ବିରୋଧୀ ଦଳର ସଂଗଠନ ଥିବା ସମବାୟମାନଙ୍କୁ ଏଠାରେ ନିଆଗଲା ନାହିଁ ସଦସ୍ୟ ଦ୍ୱିତୀୟବାର ସେ ତ ବହୁ ବିଳମ୍ବରେ ଏକୁ ନୋଟିଫିକେସନ୍ କଲେ ଏବଂ ପ୍ରାର୍ଥୀପତ୍ର ଠାରୁ ଆରମ୍ଭ କରି ଏ ଯାଞ୍ଚ ପ୍ରକ୍ରିୟା ପର୍ଯ୍ୟନ୍ତ ସମୟ ଅନୁସାରେ ସେ କରିବା ପାଇଁ ସ୍ଥିର କରିଥିଲେ ଏବଂ ଯାଞ୍ଚ ଦିନ ନିର୍ବାଚନ ଅଧିକାରୀଙ୍କର কোণ এক ব্যক্তিগত কাম থ দৃষ্টিকোণ নির্বাচন অধিকারী নির্বাচন অধিকারী দায়িত্ব দিয়ে গিয়ে ছুটি রে পর দিন ফের আসলে আসলা পরে সে কইলে আমি কালি ভ্যালিড লিষ্ট বাহার করিব ক্যাডিডেট ভ্যালিড লিষ্ট বাহার করবু তো এটি গত গতকাল পরদিন ঠারি কোণ না কিছু লোক যে বিরোধী দলর বেসিকা যে বিরোধ দলর বেসিকা পুরাপুরি বিরোধ দল শূন্য পাই। বিজু জনতা দল ଏ ନିର୍ବାଚନକୁ ହାତେଇବା ପାଇଁ ପୁରା ପ୍ରକ୍ରିୟା ଆରମ୍ଭ କରିଛି ଟି ତାଙ୍କର ଜଣେ ଲୋକ ନିର୍ବାଚନ ଉଣେଇଶହ ବୟାନବେ ମସିହା ବୟାନବେ ନିର୍ବାଚନ ସମବାୟ ନିର୍ବାଚନ ଆଇନ କହୁଛି ଜଣେ ବ୍ୟକ୍ତି ଗୋଟିଏ ଦୁଇଟା ସେଗମେଣ୍ଟରେ ଛିଡ଼ା ହୋଇପାରିବ ନାହିଁ ଦୁଇଟା କନଷ୍ଟିଚ୍ୟୁଏସରେ ଛିଡ଼ା ହୋଇପାରିବ ନାହିଁ ସମାନ ଇଲେକ୍ସନ୍ ସମାନ ନିର୍ବାଚନରେ ପରନ୍ତୁ ନିର୍ବାଚନ ଅଧିକାରୀ जे सेटे समे जो आपणको कार्यरत कमिसनको पाख्या पंडा महोदय ये सबै कथा जाने सबै पढिन्छ बहिर स्पष्ट उल्लेख अझ किंतु तर यी विजु जनता दलको दृष्टिकोण सि बहिपत्र कुरा माफ गरिदिगलाए नापिले जोति पाण्डिया फटोचित कहिले अर्थात সে বয়ানবে মশা সমবায় আইন কহিলা জনে দুইটা জায়গায় ছেড়া হয়ে পাবনা যদি ছেড়া হুয়ে দুক নামাঙ্কন পত্র ডাকছ হব পর দশ নম্বর এবং চৌদ নম্বর জোর বিভু নন্দ পটনাক না জন ব্যক্তি ঢেকানা এই নির্বাচনে ক্যাণ্ডিডেট আমার ডিমান্ড হচ্ছে বিজু জনতা দল সম্পূর্ণ বিজী দলকে এটু বিদায় করে নিজে মানে অপ্রতিদ্বন্দ্বী ভাব নির্বাচন হাতে যাওয়া বসছে অফিস পফিস বন্ধ করে কোটি না কোটি ঘরে বসিকি বা কাহা ঘরে বসিকি কাহ চাটুকার হওয়া এ নির্বাচন অধিকারী তা ঘরে বসি ক্যাণ্ডিডেট লিষ্ট মার যাও মুখ্য নির্বাচন অধিকারী যে দায়িত্বের লে তো সে এইটি নির্বাচন অধিকারী দায়িত্ব অনেক ভেটবু কাহু গুহারি করি কিন্তু গুহারি করছি যা সে তা ড করছেন তা এবার আমি কে চু যে এটি নির্বাচন অধিকারী ন তালা পকি কোটি বই উত্তর দিব ଦ୍ୱିତୀୟ କଥା ହେଉଛି ନିର୍ବାଚନ ଆଇନକୁ ପୁରା ଖୋଲାଖୋଲି ଉଲ୍ଲଙ୍ଘନ କରିଛନ୍ତି ଦଶ ନମ୍ବର ଚଉଦ ନମ୍ବର ଜୋନ୍ରେ ବିଜୁ ଜନତା ଦଳର ପ୍ରାର୍ଥୀ ବିଭୁଦନ୍ତୁ ପଟ୍ଟନାୟକ ନାମାଙ୍କନ ପତ୍ର ଦାଖଲ କରିଛନ୍ତି କିନ୍ତୁ ସେ ଦୁଇଟା ଯାକ କଟିବା କଥା ଚଉଦ ନମ୍ବରରେ ତାଙ୍କ ପ୍ରାର୍ଥୀପତ୍ର ଅଛି କିଛି କାରଣ ନଥାଇ ବିରୋଧୀ ଦଳର ପାଞ୍ଚ ପାଞ୍ଚଟି ନୋମିନେସନ୍ ପତ୍ରକୁ ନାକଚ କରୁଛନ୍ତି ତାର ଉତ୍ତର ଦିଅନ୍ତୁ ସମବାୟ ନିର୍ବାଚନ ପ୍ରାଥମିକ ସମବାୟ ସମିତି ଲ୍ୟାମ୍ସ୍ କେନ୍ଦ୍ର ସମବାୟ ସମିତି ଏବଂ ଯେଉଁ ଶୀର୍ଷ ସମବାୟ ସମିତି ଗୁଡ଼ିକର ନିର୍ବାଚନ କରାଗଲା ଏଥିରେ ସମ୍ପୂର୍ଣ୍ଣ ଭାବରେ ବ୍ୟାପକ ଜାଲିଆତି କରାଯାଇଛି ଯେଉଁ ସରକାର ଯେଉଁଭଳି ଭାବରେ ବହୁ ଯୋଗ୍ୟ ପ୍ରାର୍ଥୀମାନଙ୍କୁ ଅଯୋଗ୍ୟ ତାଲିକାଭୁକ୍ତ କରି ସେମାନଙ୍କୁ ବହୁ ହଇରାଣ କରିଛନ୍ତି ଏବେ ନିକଟରେ ଶୀର୍ଷ ସମବାୟ ଆପେକ୍ସ ଟୁ ଆପେକ୍ସ ଯେଉଁ ଶୀର୍ଷ ସମବାୟ ସଂସ୍ଥା ରାଜ୍ୟ ସମବାୟ ୟୁନିଅନ୍ ଏହାର ନିର୍ବାଚନ ଏକୋଇଶ ଜଣିଆ ଗୋଟିଏ ନିର୍ବାଚନ ଏକୋଇଶ ଜଣିଆ ଯେଉଁ ପ୍ରତିନିଧିଙ୍କୁ ନେଇକିରି ଗୋଟିଏ ନିର୍ବାଚନ ଆସନ୍ତା ତେଇଶ ତାରିଖରେ ହେବ ଯେଉଁ ନିର୍ବାଚନଟି ହେବ ସେ ନିର୍ବାଚନରେ ଆମର ସବୀର ପଣ୍ଡା ନିର୍ବାଚନ ଅଧିକାରୀ ଭାବରେ ସମବାୟ ବିଭାଗର ଯିଏ ଜଣେ ପଦସ୍ଥ ଅଧିକାରୀ ସେ ଦାୟିତ୍ୱ ନେଇଛନ୍ତି এভই জাতি ভাবে নির্বাচন কলে যোগ্য প্রার্থী বহু বঞ্চিত হলে যে ঠিকঠাক অনেক যে টাকা ডিপোজিট করেছেন যে পক্কা রসিদি সে এমিতি ভাবে সে জালিয়াতি কলে কাহা কাপরে কলে কেউ পরিচার আমি তার বর্তমান তর্জমা আমি আমি তাকে চাহুচু যে প্রকৃত তথ্য কম এইভাবে যদি সমবায় নির্বাচন শীর্ষ সমবায় সমিতি যেটা ହେଉଛି ରାଜ୍ୟ ସମବାୟ ୟୁନିଅନ୍ ଗୋଟେ ବଡ଼ ସଂସ୍ଥା ଆଜି ଲିକ୍ୟୁଇଟେଡ଼ ଅବସ୍ଥାକୁ ଯାଉଛି ଏହି ସରକାରଙ୍କର ରାଜ୍ୟ ସରକାରଙ୍କର ସମ୍ପୂର୍ଣ୍ଣ ଅପାରଗତା ଯୋଗୁଁ କହିବାକୁ ଚାହେଁ ଯେଉଁଭଳି ଭାବରେ ଜାଲିଆତି କରାଯାଉଛି ସମବାୟ ନିର୍ବାଚନରେ ସମ୍ପୂର୍ଣ୍ଣ ଭାବରେ ସେଥିରୁ କ୍ଷାନ୍ତ ରୁହନ୍ତୁ ଆଉ ଯେଉଁମାନେ ଦୋଷୀ ତାଙ୍କୁ ଦଣ୍ଡ ଦିଆଯାଉ ବିଶେଷ ଭାବରେ ସବୀର ପଣ୍ଡା ଯେଉଁଭଳି ଭାବରେ ଅନ୍ୟାୟ ଭାବରେ ଏଠି ଯେଉଁଭଳି ଭାବରେ ଜାଲିଆତି କରିଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଯେଉଁ ଯୋଗ୍ୟ ପ୍ରାର୍ଥୀମାନଙ୍କୁ ହତାଶ କରାଯାଇଛି ଆଉ ଥରେ ଆମେ ଆଇନର ଆଶ୍ରୟ ନେବୁ ସମସ୍ତମାନେ ସମବାୟର ଯେଉଁମାନେ ଅଛନ୍ତି ସମବାୟବିତ୍ମାନେ ସମସ୍ତେ ଚାହିଁବେ ଆଇନର ଆଶ୍ରୟ ନେବେ ଏବଂ ତର୍ଜମା କରାଯିବ ପୁନରା ନିର୍ବାଚନ କରାଯାଉ ଯଦି ସରକାରଙ୍କର ସତ୍ସାହସ ଅଛି ନହେଲେ ଇଏ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରାଯିବ